ହାଇ ଫ୍ରେଣ୍ଡସ୍, ତ ମୁଁ ଆଜି ମୋର ଇଣ୍ଟ୍ରୋଡ୍ୟୁସ୍ ଭିଡ଼ିଓ ଦେବି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୋ ବିଷୟରେ ହିଁ ଆପଣମାନଙ୍କୁ କହିବି। ଏତେ ଭିଡ଼ିଓ ମୁଁ ଦେଲିଣି, ହେଲେ ମୋର ଇଣ୍ଟ୍ରୋଡ୍ୟୁସ୍ ଭିଡ଼ିଓ ମୁଁ କିଛି ବି ଦେଇନି। ମୋ ବିଷୟରେ କିଛି ବି ଆପଣମାନେ ଜାଣିନାହାନ୍ତି। ତ ମୁଁ ଆଜି ଆପଣମାନଙ୍କୁ ସେଇ ସବୁ ଉପରେ କିଛି କହିବି। ଆପଣମାନଙ୍କୁ କହିବି, ମୁଁ ହେଲି ଅନିତା ସାହୁ। ମୋ ଘର ହେଲା ଢେଙ୍କାନାଳ, ଶାଶୁଘର ହେଉଛି ଅନୁଗୁଳ। ତ ବାପ ଘରେ ବାପା ଏକ୍ସପାୟାର କରିଗଲେଣି। ତ ଭଉଣୀ ମ୍ୟାରେଜ୍ ବି କରିସାରିଲାଣି। ଆମେ ଦୁଇ ଝିଅ, ତ ମୁଁ ବଡ଼। ଆମ ଗୋଟେ ଭଉଣୀ ଥିଲା, ସେ ମ୍ୟାରେଜ୍ କରିଗଲାଣି। ତ ଘରେ ବର୍ତ୍ତମାନ ବୋଉ ଅଛି ଆଉ ଅଜା ହିଁ ଅଛନ୍ତି। ଆମ ଘରେ ବାସ୍ ଦୁଇ ଜଣ ହିଁ ଅଛନ୍ତି। ତ ଶାଶୁ ଘରେ ଶ୍ୱଶୁର ବି ଏକ୍ସପାୟାର କରିଗଲେଣି, ତ ଶାଶୁ ଅଛନ୍ତି। ଆଉ ଶାଶୁ ଘରେ ଭାଇ ଭଉଣୀ ଏମାନେ ହେଲେ ଚାରିଜଣ, ହଜବ୍ୟାଣ୍ଡକୁ ମିଶେଇକି। ତ ତାଙ୍କର ଦୁଇ ଦେଢ଼ ଶାଶୁ ମୋର ଅଛନ୍ତି। ତ ତାପରେ ଦେଢ଼ଶୁର ବି ଅଛନ୍ତି। ତାଙ୍କର ଯା, ତାଙ୍କର ଗୋଟେ ପୁଅ, ମୋର ହଜବ୍ୟାଣ୍ଡ ଆଉ ଝିଅ। ମୋର ଗୋଟେ ଝିଅ ଅଛି, ତ ତା ନାଁ ହେଲା ଦିଶା। ବାସ୍, ଶାଶୁ ଘରେ ଏତିକି। ଆଉ ଅନୁଗୁଳର ଗାଁରେ ହିଁ ଶାଶୁଘର, ବହୁତ ବାଟ ଦୂରରେ। ତ ମୁଁ ମ୍ୟାରେଜ୍ ପୂର୍ବରୁ ଜବ୍ କରୁଥିଲି। ମ୍ୟାରେଜ୍ ପରେ ଆଉ ଜବ୍ କରିନି, ଛାଡ଼ି ଦେଇଛି। ତ ଏବେ ବର୍ତ୍ତମାନ ହାଉସ୍ ୱାଇଫ୍ ହିଁ ଅଛି। ତ ମୁଁ ୟୁଟ୍ୟୁବକୁ କାହିଁକି ଆସିଲି, ଆପଣମାନଙ୍କୁ ଆଜି ମୁଁ କହିବି। ତ ମୁଁ ଏମିତି ଦିନେ ମୋବାଇଲ୍ ଦେଖୁଥିଲି, ତ ମୋବାଇଲରେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଆସିଲା। ତ ମୁଁ ସେଇଟାକୁ ଯେତେବେଳେ ମାରିକି ଦେଖିଲି, ମୋତେ ଏଇଟା ଭଲ ଲାଗିଲା। ତାପରେ ଧୀରେ ଧୀରେ ଏମିତି ବ୍ଲଗ୍ ଚ୍ୟାନେଲ୍ ମାରିଲା ପରେ, ସର୍ଚ୍ଚ ମାରିଲା ପରେ ବାରମ୍ବାର ଆସିଲା। ତାପରେ ମୁଁ ଦେଖିଲି। ମୁଁ ଦେଖିବାରେ ପୁରା ଗୋଟେ ବର୍ଷ ହେଇଯିବ ବ୍ଲଗ୍ ଚ୍ୟାନେଲ୍। ତାପରେ ଦେଖିଲା ପରେ ନିଜକୁ ଟିକେ ଇଚ୍ଛା ଲାଗିଲା କରିବା ପାଇଁ। ତ ସେଇଠୁ ହେଠୁ ମୁଁ ନିଜେ ବି ହେଠୁ ଚେଷ୍ଟା କଲି ବ୍ଲଗ୍ ବନେଇବା ପାଇଁ। ହେଲେ ବ୍ଲଗ୍ କରିବାଟା, ଦେଖିବାଟା ଯେତେ ଭଲ ଲାଗୁଛି, କଲା ବେଳକୁ ବହୁତ କଷ୍ଟ ହେଉଛି। ତାକୁ ମୋବାଇଲକୁ ଧରିକି କଲା ବେଳକୁ ଆଉ କ୍ୟାମେରା ଇଏ କର, ତ ଏସବୁ କଲାବେଳକୁ ବହୁତ କଷ୍ଟ ହେଉଛି। ଏଡ଼ିଟିଂ କରିବା ପାଇଁ ଏତେ ଟାଇମ୍ ନେଇଯାଉଛି ଯେ ଟାଇମ୍ ବି ହେଉନି ବେଳେବେଳେ ଏଡ଼ିଟିଂ କରିବା ପାଇଁ। ଭିଡ଼ିଓ ବନେଇକି ରଖୁଛି, ହେଲେ ଏଡ଼ିଟିଂ କରିବା ପାଇଁ ଟାଇମ୍ ହେଉନି। ତ ଭିଡ଼ିଓ ବନେଇବାଟା ବହୁତ କଷ୍ଟ ହେଉଛି। ତ ପ୍ଲିଜ୍, ଆପଣମାନଙ୍କୁ ଯଦି ମୋର ଇଣ୍ଟ୍ରୋଡ୍ୟୁସ୍ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଆପଣମାନଙ୍କୁ ମୁଁ ଆଉ କ'ଣ କହିବି ମୋ ବିଷୟରେ? ତ ଏଇ ସବୁ। ତ ମୁଁ ୟୁଟ୍ୟୁବ୍ ଦେଖି ଦେଖିକି, ସେଇଥିରୁ ଇନ୍ସପାୟାର ହେଇକି ମୁଁ ଆଜି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ସେଇଥିରେ ମୁଁ ମୋର ଡେଲି ଲାଇଫ୍, ସ୍କିନ୍ କେୟାର, ହେ ଏସବୁ ବିୟୁଟି ଟିପ୍ସ, ମେକଅପ୍, ହଁ, ଏଇସବୁ ଉପରେ ଆପଣମାନଙ୍କୁ ମୁଁ ସେୟାର କରିବି। ତ ହାଇ କରିଦିଅ, ହାଇ କରିଦିଅ, ହାଇ। ତ ଇଏ ଆମର କୁନି ମାମା ଦିଶା, ମାଇ ସୁଇଟ୍ ଦିଶା। ମାମା ଟୀକା ଲଗେଇନି ବୋଲି ମାମାକୁ କହୁଛି ଟୀକା, ଟୀକା ଲଗେଇବ ମାମା, ମାମା ଟୀକା ଲଗେଇବ। ତ ଆପଣମାନଙ୍କୁ ମୁଁ ମୋର ଲାଇଫଷ୍ଟାଇଲ୍ ଉପରେ, ଯାହା ବି ମୋର ଲାଇଫ୍ରେ ହେଉଛି, ସେସବୁ ଉପରେ ଆପଣମାନଙ୍କୁ ମୁଁ ବ୍ଲଗ୍ ଦେବି। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ମେକଅପ୍, ସ୍କିନ୍ କେୟାର ଆଉ ଡେଲି ରୁଟିନ୍ ଯାହା ବି ମୋର ଅଛି, ସେସବୁ ଆପଣମାନଙ୍କୁ ମୁଁ ସେୟାର କରିବି। ପଡ଼ିବ ମାମା, ପଡ଼ିବ। ତ ସେଇ ସବୁ ଉପରେ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ମୋ ଆଉ କିଛି ଯଦି ଜାଣିବାକୁ ଚାହୁଁଛନ୍ତି ମୋ ବିଷୟରେ, ତାହେଲେ ମୋତେ କମେଣ୍ଟ କରିକି କହିବେ, କମେଣ୍ଟ କରିବେ। ତ ଆପଣମାନଙ୍କୁ ମୁଁ ରିପ୍ଲାଏ ଦେବି। ମାମା ପଡ଼ିବ, ପଡ଼ିବ। ତ ଆପଣମାନଙ୍କୁ ମୋର ଇଣ୍ଟ୍ରୋଡ୍ୟୁସ୍ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣେଇବେ। ତ ମୁଁ ଭିଲେଜ୍ ଫୁଡ଼୍ ଲାଇଫଷ୍ଟାଇଲ୍ ମୋ ଚ୍ୟାନେଲ୍ ନାଁ। ତ ଅନିତା ହେଲା ମୋ ନାଁ। ତ ଭିଲେଜ୍ ଲାଇଫଷ୍ଟାଇଲ୍ ମୋର କେମିତି, ମୁଁ ସେଇ ସବୁ ଉପରେ, ସେଇ ଉପରେ ନେଇକି ମୁଁ ରଖିଛି ମୋ ନାଁଟା ଭିଲେଜ୍ ଫୁଡ଼୍ ଲାଇଫଷ୍ଟାଇଲ୍ ଅନିତା। ତ ଇଏ ହେଲା ମୋର ଚ୍ୟାନେଲ୍ ନାଁ। ଦେଖା ହେବି ନେକ୍ସଟ ଭିଡ଼ିଓରେ, ରହୁଛି, ବାଏ ବାଏ।